ଜଣେ ପ୍ରାଣୀର କୁଟୁମ୍ବ ପୋଷୁଥିବା ବ୍ୟକ୍ତି ଆଜି ଶଯ୍ୟାଶାୟୀ। ଛାତରୁ ପଡ଼ିବା ପରେ ଏବେ ନିଜ କର୍ମ ନିଜେ କରିବାକୁ ଅକ୍ଷମ ମହିମଣ୍ଡଳ। ରାସ୍ତା କଡ଼ରେ ଏକ ଛୋଟ କାଠ ସାମଗ୍ରୀ ଦୋକାନ କରିଥିଲେ ମହି। ଏଥିରୁ ଯାହା ଆୟ ହେଉଥିଲା କଷ୍ଟେ ମଷ୍ଟେ ଚଳି ଯାଉଥିଲା ପରିବାର। ହେଲେ ବର୍ଷେ ତଳେ ଘର ନିକଟରେ ନିର୍ମାଣ ହେଉଥିବା କନଷ୍ଟ୍ରକ୍ସନ୍ କାର୍ଯ୍ୟ ଦେଖିବାକୁ ଯାଇଥିବା ବେଳେ ସେଠାରୁ ଖସି ପଡ଼ିଥିଲେ। ଖସିବା ପରେ ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିଲା। ସେଇଦିନଠାରୁ ପରିବାର ପ୍ରତିପୋଷଣ କରୁଥିବା ମହି ପାଲଟିଗଲେ ଅକ୍ଷମ। ମୁଁ ଓଲ୍ଟପୁର ରହିଥିଲି, 6 ମାସ ହେଲା ଆଇଲି। ଦୋକାନ କାଟି ରୋଡ଼ ଉପରେ ଥିଲେ, ସେ ତ ଭାଙ୍ଗିଗଲେ, ମ୍ୟୁନିସିପାଲିଟି ଭାଙ୍ଗି ଦେଇଥିଲେ। ଏଇନା ଛୋଟ ଗୋଟେ ଦୋକାନ ଦେଇଛି, ତା'ବେଳେ ମୁଁ ସେ ଚାଲିକି ଯାଇପାରୁନି। ମୋର ଛୋଟ ଛୋଟ ପିଲା 2ଟା ଅଛି, ତାଙ୍କରି ମଣିଷ କରିବି କେମିତି? ସେଥିପାଇଁ ଟିକେ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିଥାନ୍ତା ତାହେଲେ ଟିକେ ସୁବିଧା ହେଇଥାନ୍ତା। କାହିଁକି ମୋର ବି ଖର୍ଚ୍ଚ ଅଛି, ଫ୍ୟାମିଲି ଖର୍ଚ୍ଚ ଅଛି, ବହୁତ କଷ୍ଟରେ ଚଳୁଛି। ଯଦି ସେତିକି ଯଦି ସାହାଯ୍ୟ କରିଥାନ୍ତା ତାହେଲେ ଭଲ ହେଇଥାନ୍ତା। ମହିଙ୍କ ଚିକିତ୍ସା ପାଇଁ ବହୁ ଖର୍ଚ୍ଚାନ୍ତର କରିସାରିଲେଣି ମହିଙ୍କ ପରିବାର। ଏମିତିକି ସ୍ତ୍ରୀଙ୍କ ଗହଣାଠାରୁ ଆରମ୍ଭ କରି ସମ୍ପର୍କୀୟଙ୍କଠାରୁ ଧାର କରଜ କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କ ପାଠପଢ଼ା ସହ ମହିଙ୍କ ଚିକିତ୍ସା ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏପଟେ ଦୀର୍ଘ ଦିନ ହେବ ଭର୍ତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଏତିକି ନିବେଦନ, ଯେଉଁ ସରକାରଙ୍କୁ ଟିକେ ସାହାଯ୍ୟର ହାତ ଯଦି ବଢ଼ାଇ ଦେଇଥାନ୍ତେ, ତାପରେ ଆମେ ଆଉ ଟିକେ ଆଗକୁ ଗଲା ପରେ ଟିକେ ଭଲ ହେଇଗଲେ, ଟ୍ରିଟମେଣ୍ଟ କଲା ଆଉ ଟିକେ ନେଇଯିବୁ ବୋଲି ଭାବୁଛୁ। କିନ୍ତୁ ପଇସା ପତ୍ର ହେଇପାରୁନି ବୋଲିକି ନେଇଯାଉନି, ନହେଲେ ଟିକେ ମାନେ ଆଙ୍କ ଉପରେ ହିଁ ଆମର ସଂସାରଟା ଚାଲୁଥିଲା। ସେ ରୋଜଗାର କଲେ ଆମେ ଚାରିପେଟ ଖାଉଥିଲୁ, କିନ୍ତୁ ସେ ହିଁ ପଡ଼ିଗଲେ। ତା'ପରେ ଭତ୍ତା ପାଇଁ ବି ଆପ୍ଲାଏ କଲୁ, ଭତ୍ତାଟା ବି ହେଇଗଲାନି 4 ମାସ ଖଣ୍ଡେ, ସିଏ ବି ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ସେଇଥିପାଇଁ ସରଙ୍କ ପାଖରେ ଏତିକି ଅନୁରୋଧ, ଟିକେ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତା, ହେଲେ ପୁଣି ଆଗ ବଢ଼ିଆ ଆମେ କଷ୍ଟମଷ୍ଟ କରି ଚଳାଇଥାନ୍ତୁ। ମୁଁ ପିଲା 2ଟାକୁ ନେଇକି ବେଶୀ ଚିନ୍ତା ଲାଗୁଛି। ନିଜ ପ୍ରଚେଷ୍ଟାରେ ରାସ୍ତା କଡ଼ରେ ମହି ବନାଇଥିବା ଦୋକାନ ଏବେ ଭାଙ୍ଗି ଦେଇଛନ୍ତି BMC କର୍ତ୍ତୃପକ୍ଷ। ଫଳରେ ଆଗକୁ କିପରି ଅଣ୍ଟା ସଳଖିବେ ସେଥିପାଇଁ ଚିନ୍ତାରେ ତାଙ୍କ ପୁରା ପରିବାର। ମହିଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିଲେ ଏହି ଫୋନ୍ ପେ ନମ୍ବରରେ ସାହାଯ୍ୟ କରିପାରିବେ 7978865471। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।